ଆଚ୍ଛା ଆଚ୍ଛା, ଆଜି ଅମ୍ଳ, କ୍ଷାର, ଲବଣ ବିଷୟରେ ପ୍ରଶ୍ନ ଉତ୍ତର କରିବା। ଯାହାକୁ ପ୍ରଶ୍ନ ପଚାରିବି ସିଏ କହିବ। ପ୍ରଥମ ପ୍ରଶ୍ନ, ଅମ୍ଳ କ'ଣ? ହିମାଂଶୁ। ଚାଖିଲେ କଥା ଲାଗୁଥିବା ପ୍ରାକୃତିକ ପଦାର୍ଥକୁ ଅମ୍ଳ ପଦାର୍ଥ କୁହାଯାଏ। ଏହା ପଦାର୍ଥର ଏକ ରାସାୟନିକ ଗୁଣ। ସେହି ରାସାୟନିକ ପଦାର୍ଥକୁ ଅମ୍ଳ ପଦାର୍ଥ ଅମ୍ଳ କୁହାଯାଏ। ଭେରି ଗୁଡ୍। ଆଚ୍ଛା, ନେକ୍ସଟ ପ୍ରଶ୍ନ, ଅମ୍ଳ ଶବ୍ଦର ଅର୍ଥ କ'ଣ? ମାମା। ଅମ୍ଳ ଶବ୍ଦର ଲାଟିନ୍ ଶବ୍ଦ, ଏହାର ଅର୍ଥ ଖଟା। ଭେରି ଗୁଡ୍। ଆଚ୍ଛା, ନେକ୍ସଟ ପ୍ରଶ୍ନ, କ୍ଷାର କ'ଣ? ସ୍ୱାଧୀନ। କ୍ଷାର ଲାଗୁଥିବା ପଦାର୍ଥ କ୍ଷାର ଅଟେ। ଏହାକୁ ପାଣିରେ ମିଶାଇଲେ ହାତକୁ ଲାଗେ। ଏହି ରାସାୟନିକ ଗୁଣକୁ କ୍ଷାର କୁହାଯାଏ। ଭେରି ଗୁଡ୍, ବସ। ଆଚ୍ଛା, ସୂଚକ କ'ଣ କିଏ କହିବ? ବିଶ୍ୱରଞ୍ଜନ। ଅମ୍ଳ କିମ୍ବା କ୍ଷାରକର ଗୁଣକୁ ଜାଣିବା ପାଇଁ ଏକ ବିଶେଷ ପଦାର୍ଥର ବ୍ୟବହାର କରାଯାଏ। ଏହାକୁ ସୂଚକ କୁହାଯାଏ। ଉଦାହରଣ ଲିଟମସ୍ ପେପର, ହଳଦୀ ଓ ମନ୍ଦାର ଫୁଲ ପାଖୁଡ଼ା। ମନ୍ଦାର ଫୁଲ ପାଖୁଡ଼ାର ରସ। ହଉ, ଠିକ୍ ଅଛି, ବସ। ଆଚ୍ଛା, ଅମ୍ଳୀୟ ପଦାର୍ଥର ଛଅଟା ଉଦାହରଣ କିଏ ଦେବ? ପ୍ରଜ୍ଞା। କମଳା, ଲେମ୍ବୁ, କଞ୍ଚାଆମ୍ବ, ତେନ୍ତୁଳି, ଦହି, ଅଁଳା ଇତ୍ୟାଦି। ହଉ, ବସ, ଭେରି ଗୁଡ୍। ଆଚ୍ଛା, କ୍ଷାରୀୟ ପଦାର୍ଥର ଛଅଟା ଉଦାହରଣ କିଏ ଦେବ? ମାମା। ଚୂନ ପାଣି, ସାବୁନ ପାଣି, କାଚ ଦ୍ରବଣ, ପତିମୂଳ ବଟିକା, ସରଫ ପାଣି ଇତ୍ୟାଦି। କ'ଣ? କାଚ ସଫା ଦ୍ରବଣ? ଚୂନ ପାଣି ଇତ୍ୟାଦି। ହଉ, ବସ। ଆଚ୍ଛା, ଲିଟମସ୍ କ'ଣ କିଏ କହିବ? ଲିଟମସ୍ କହିଲେ କ'ଣ ବୁଝ? ବବୁଲୁ। ଲିଟମସ୍ ଏକ ପ୍ରାକୃତିକ ସୂଚକ। ଏହା ଲାଇକେନ୍ ନାମକ ଶିଳ୍ପୀରେ ଏହା ଉଭୟ ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପେ ମିଳିଥାଏ। ଦ୍ରବଣ ରୂପେ ମିଳିଥାଏ, ନାହିଁ ତ କାଗଜ ରୂପେ ମିଳିଥାଏ। ଭେରି ଗୁଡ୍, ବସ। ଆଚ୍ଛା, ଲିଟମସ୍କୁ କିପରି ବ୍ୟବହାର କରାଯାଏ? ତାର ବ୍ୟବହାର କେମିତି କରାଯାଏ, ତାକୁ କିଏ କହିବ? ଅର୍ଚିତା। ଲିଟମସକୁ ଉଭୟ ପେପର ଓ ଦ୍ରବଣ ଭାବେ ବ୍ୟବହାର କରାଯାଏ। ନାଲି ଲିଟମସ୍ ପେପର କ୍ଷାର ମଧ୍ୟରେ ନୀଳ ହୋଇଯାଏ ଏବଂ ନୀଳ ଲିଟମସ୍ ପେପର ମଧ୍ୟ ନୀଳ ଲିଟମସ୍ ପେପର ଅମ୍ଳ ମଧ୍ୟରେ ନାଲି ହୋଇଯାଏ। ଭେରି ଗୁଡ୍, ବସ। ଆଚ୍ଛା, ପ୍ରଶମିତ ଦ୍ରବଣ କାହା କୁହାଯାଏ? କିଏ କହିବ? ବିଶ୍ୱରଞ୍ଜନ। ଯେଉଁ ଦ୍ରବଣର ସଂସ୍ପର୍ଶରେ ଆସି କୌଣସି ପ୍ରକାର ଲିଟମସ୍ ପେପର କିମ୍ବା ଦ୍ରବଣର ରଙ୍ଗ ବଦଳେ ନାହିଁ, ତାହାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଠିକ୍ ଅଛି। ଯେଉଁ ଦ୍ରବଣର ସଂସ୍ପର୍ଶରେ ଆସିଲେ ଲିଟମସ୍ ପେପର କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ କରେ ନାହିଁ। ଠିକ୍ ଅଛି, ବସ। ପ୍ରଶମିତ ଦ୍ରବଣ ଅମ୍ଳୀୟ ନା କ୍ଷାରୀୟ, କିଏ କହିବ? ଜୁଲି। ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ବସ। ହଳଦୀକୁ କିପରି ଅମ୍ଳ କିମ୍ବା କ୍ଷାରକର ସୂଚକ ଭାବେ ବ୍ୟବହାର କରିପାରିବା ଆମେ? ବବୁଲୁ। କ୍ଷାରୀୟ ଦ୍ରବଣରେ ହଳଦୀକୁ ମିଶାଇଲେ ଏହାର ରଙ୍ଗ ହଳଦିଆ ବଦଳି ନାଲି ହୋଇଯାଏ। ଠିକ୍ ଅଛି, ବସ। ମନ୍ଦାର ଫୁଲକୁ କେମିତି ଆମେ ଅମ୍ଳ କିମ୍ବା କ୍ଷାରକର ସୂଚକ ଭାବେ ବ୍ୟବହାର କରିବା? ଅର୍ଚିତା। ମନ୍ଦାର ଫୁଲ ପାଖୁଡ଼ାର ରସ ଅମ୍ଳୀୟ ଦ୍ରବଣ ସହ ମିଶିଲେ ପାଟଳ ରଙ୍ଗ ହୋଇଯାଏ ଏବଂ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଏ। ଭେରି ଗୁଡ୍, ବସ। ଆଚ୍ଛା, ପ୍ରଶମନୀକରଣ କ'ଣ? ବିଶ୍ୱରଞ୍ଜନ। ଅମ୍ଳ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ପରସ୍ପର ସହ ମିଶିଲେ ଅମ୍ଳର ଅମ୍ଳୀୟ ଗୁଣ, କ୍ଷାରକର କ୍ଷାରୀୟ ଗୁଣ ନଷ୍ଟ ହୋଇଯାଇଥାଏ। ଏହା ଏକ ରାସାୟନିକ ପ୍ରତିକ୍ରିୟା। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଭେରି ଗୁଡ୍। ଆଚ୍ଛା, ନେକ୍ସଟ ପ୍ରଶ୍ନ, ପ୍ରଶମନୀକରଣର ଗୋଟେ ଉଦାହରଣ କିଏ ଦେବ? ଅର୍ଚିତା। ପେଟରେ ଅମ୍ଳୀୟ ଦୋଷ ହେଲେ ଇନୋ ବା ଡାଇଜିନ୍ ଖାଇ ପ୍ରଶମିତ କରଣ। ପ୍ରଶମିତ କରାଯାଏ। ବଦହଜମି ହେବାର କାରଣ ଓ ଏହାର ସମାଧାନ କେମିତି କରିପାରିବା? ସ୍ୱାଧୀନ। ଖାଦ୍ୟ ହଜମ ହେବା ପାଇଁ ପାକସ୍ଥଳୀରେ ଯେଉଁ ଲବଣ ଥାଏ, ସେହି ଲବଣ ଅମ୍ଳ ଆବଶ୍ୟକ ଠାରୁ ଅଧିକ କ୍ଷରିତ ହେଲେ ବଦହଜମି ହୋଇଥାଏ। ମାନେ ଯେଉଁ ଅମ୍ଳଟା କ୍ଷରିତ ହୁଏ, ଲବଣାମ୍ଳ, ସେ ଯଦି ଅଧିକା ମାତ୍ରାରେ କ୍ଷରିତ ହେବ, ତାହେଲେ ଅମ୍ଳୀୟ ଦୋଷ ହେବ। ଆଚ୍ଛା, ସେ ଅମ୍ଳୀୟ ଦୋଷ କେମିତି ସମାଧାନ କରିବା ଆମେ? ପଥ୍ୟମୂଳ ବଟିକା ବା ଇନୋ ଖାଇ ଏହାକୁ ସମାଧାନ କରାଯାଏ। କରିପାରିବା। ଆଚ୍ଛା, ଠିକ୍ ଅଛି, ଭେରି ଗୁଡ୍, ବସ। ପିମ୍ପୁଡ଼ି କିମ୍ବା ମହୁମାଛି କାମୁଡ଼ିଲେ ଯନ୍ତ୍ରଣା ହୁଏ, ସମସ୍ତେ ଜାଣିଛେ। କିନ୍ତୁ କାହିଁକି ଯନ୍ତ୍ରଣା ହୁଏ, କିଏ କହିବେ? ବିଶ୍ୱରଞ୍ଜନ। ପିମ୍ପୁଡ଼ି କିମ୍ବା ମହୁମାଛି କାମୁଡ଼ିଲେ ଆମ ଚର୍ମରେ ଫର୍ମିକ ଅମ୍ଳ ଜମି କଷ୍ଟ ହୋଇଥାଏ। ଏହା ଉପରେ ଖାଇବା ସୋଡ଼ା ବା କାଲାମିନ୍ ଦ୍ରବଣ ମାରିଲେ, ଘଷିଲେ ଏହା ପ୍ରଶମିତ ହୋଇପାରେ। ପ୍ରଶମିତ ହୋଇ ଉପଶମ ମିଳେ। ଠିକ୍ ଅଛି, ବସ। କାରଖାନାରୁ ନିର୍ଗତ ଜଳକୁ କେମିତି ପ୍ରଶମିତ କରିବା? ହିମାଂଶୁ। କାରଖାନାରୁ ନିର୍ଗତ ଭେରି ଗୁଡ୍, ବସ। ଆଚ୍ଛା, ଅମ୍ଳ ବର୍ଷା କ'ଣ ବବୁଲ? ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା କୁହାଯାଏ। ବସ, ଭେରି ଗୁଡ୍। ଆଚ୍ଛା, ନେକ୍ସଟ ପ୍ରଶ୍ନ। ଅମ୍ଳ ବର୍ଷା ହେଲେ ବର୍ଷା ଜଳରେ ଅମ୍ଳ ଆସେ କେଉଁଠୁ? ବିଶ୍ୱରଞ୍ଜନ। ଆଚ୍ଛା, ବାୟୁମଣ୍ଡଳରେ ଯେଉଁ ତିନିଟା ଗ୍ୟାସ୍ ଅଛି, carbon dioxide, sulphur dioxide, nitrogen dioxide, ଇଏ ବର୍ଷା ଜଳ ସାଙ୍ଗରେ ପ୍ରତିକ୍ରିୟା କରିକି ଅମ୍ଳରେ ପରିଣତ ହୁଏ। କାର୍ବନ ଡାଇଅକ୍ସାଇଡ୍ କାର୍ବନିକ ଅମ୍ଳରେ ପରିଣତ ହୁଏ, ସଲଫର ଡାଇଅକ୍ସାଇଡ୍ ସଲଫ୍ୟୁରିକ୍ ଅମ୍ଳରେ ପରିଣତ ହୁଏ ବା ସଲଫ୍ୟୁରିକ୍ ଏସିଡ୍, ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନାଇଟ୍ରିକ୍ ଅମ୍ଳ ବା ନାଇଟ୍ରିକ୍ ଏସିଡ୍ରେ ପରିଣତ ହୁଏ। ତାପରେ କ'ଣ ହୁଏ? ସେଇଟା ବର୍ଷା ଜଳରେ ମିଶେ। ବର୍ଷା ଜଳରେ ମିଶିକି ଯେତେବେଳେ ବୃଷ୍ଟିପାତ ହୁଏ, ଅମ୍ଳ ବର୍ଷା ବା ଏସିଡ୍ ରେନ୍ କୁହାଯାଏ। ଠିକ୍ ଅଛି, ବସ। ଆଚ୍ଛା, ଆମ ଶରୀରର କୋଷରେ ଥିବା ଏକ ନିର୍ଦ୍ଦିଷ୍ଟ ଅମ୍ଳର ନାମ କିଏ କହିବ? ଆମ ତାକୁ ପ୍ରଜ୍ଞା କହ। ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଅମ୍ଳ, ଡିଏନଏ। ଆଚ୍ଛା, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ବସ, ବା ଡିଏନଏ। ପୁଷ୍ଟିସାରରେ ଥିବା ଗୋଟେ ଅମ୍ଳର ନାଁ, ସ୍ୱାଧୀନ। ଆମିନୋ ଏସିଡ୍। ଆମିନୋ ଏସିଡ୍, ବସ, ଭେରି ଗୁଡ୍। ସ୍ନେହସାରରେ ଥିବା ଅମ୍ଳର ନାଁ, ଐଶ୍ୱର୍ଯ୍ୟା। ସ୍ନେହ ଅମ୍ଳ। ସ୍ନେହାମ୍ଳ, ଭେରି ଗୁଡ୍, ବସ। ସ୍ନେହସାରରେ ଥିବା ଅମ୍ଳର ନାମ ସ୍ନେହାମ୍ଳ।